ଯୁକ୍ତି ଯୋଦ୍ଧା ଭିନେଶ ଫୋଗଟଙ୍କ ମାମଲା ଶୁଣାଣିରେ ହେଉଛି ବିଳମ୍ବ। ଯୁଗ୍ମ ଭାବେ ଭିନେଶଙ୍କୁ ମିଳିବ କି ନାହିଁ ରୌପ୍ୟ ପଦକ, ଏନେଇ କୋର୍ଟ ଅଫ୍ ଆର୍ବିଟ୍ରେସନ୍ ଫର୍ ସ୍ପୋର୍ଟସ୍ ପକ୍ଷରୁ 13 ତାରିଖରେ ହେବ ସ୍ପଷ୍ଟ। ମଙ୍ଗଳବାର 9:30ରେ ରାୟ ପ୍ରକାଶ ପାଇବା ନେଇ ଧାର୍ଯ୍ୟ କରାଯାଇଛି। ପ୍ୟାରିସ୍ ଅଲିମ୍ପିକ୍ସରେ ଶେଷ ମ୍ୟାଚ୍ ପୂର୍ବରୁ ଭାରତର ମହିଳା କୁସ୍ତିଯୋଦ୍ଧା ଭିନେଶ ଫୋଗାଟ ଅଯୋଗ୍ୟ ଘୋଷିତ ହୋଇଥିଲେ। ଏହି ଘଟଣା ଭାରତର ଲକ୍ଷ ଲକ୍ଷ କ୍ରୀଡ଼ା ପ୍ରଶଂସକଙ୍କୁ ଚକିତ କରିବା ସହ ଦୁଃଖିତ କରିଥିଲା। ଘଟଣାରେ ଦୁଃଖିତ ଭିନେଶ ଫୋଗାଟ ଖେଳରୁ ଅବସର ନେବାକୁ ଘୋଷଣା କରିଥିଲେ। ଭାରତର ଏହି ତାରକା ମହିଳା କୁସ୍ତି କ୍ରୀଡ଼ାପ୍ରେମୀଙ୍କୁ ବିପୁଳ ସମର୍ଥନ ରହିଛି। ବର୍ତ୍ତମାନ ଭିନେଶ ଫୋଗାଟଙ୍କୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଭିନେଶ ହରିୟାଣା ବାସିନ୍ଦା ହୋଇଥିବା ବେଳେ ଆସନ୍ତା ମାସେ 2 ମାସ ମଧ୍ୟରେ ହରିୟାଣାରେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ରାଜନୈତିକ ଦଳମାନେ ଭିନେଶଙ୍କୁ ନିଜ ନିଜ ଦଳରେ ସାମିଲ କରିବା ପାଇଁ ଖୋଲା ଅଫର୍ ଦେଉଛନ୍ତି। ରାଜନୀତିରେ ପ୍ରବେଶ କରିବାକୁ ଭିନେଶଙ୍କୁ ନେଇ ରାଜନୈତିକ ଦଳମାନଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ରାଜନୀତିରେ ପ୍ରବେଶ କରିବାକୁ ହରିୟାଣା କ୍ରୀଡ଼ାମନ୍ତ୍ରୀ ସଞ୍ଜୟ ସିଂ ଭିନେଶଙ୍କୁ ଖୋଲା ନିମନ୍ତ୍ରଣ ଦେଇଛନ୍ତି। ସେ କହିଛନ୍ତି ଯଦି ଭିନେଶ ଚାହାନ୍ତି ତେବେ ବିଜେପି ତାଙ୍କ ପାଇଁ ଟିକେଟକୁ ନେଇ ବିଚାର କରିବ। ଭିନେଶଙ୍କ ସହ କ'ଣ ଘଟିଲା ସେ ନେଇ କୌଣସି ରାଜନୀତି ହେବା ଉଚିତ ନୁହେଁ। ସେପଟେ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ଭୂପେନ୍ଦ୍ର ସିଂ ହୁଡ୍ଡାଙ୍କ ତରଫରୁ କୁହାଯାଇଥିଲା ଯେ ଭିନେଶଙ୍କୁ ରାଜ୍ୟସଭା ପଠାଯିବା ଉଚିତ। ଜନସେବକ ଦଳର ସଂଯୋଜକ ବଲରାଜ କୁଣ୍ଡୁ ଭିନେଶଙ୍କୁ କ୍ରୀଡ଼ାମନ୍ତ୍ରୀ କରିବାକୁ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି ଯଦି ଭିନେଶ ଚାହିଁବେ ତେବେ ଦଳ ତାଙ୍କୁ ଟିକେଟ୍ ଦେବ ଏବଂ ଜିତିବା ପରେ ତାଙ୍କୁ କ୍ରୀଡ଼ା ମନ୍ତ୍ରୀ ମଧ୍ୟ କରିବ। ତେବେ ଏସବୁ ଭିତରେ ଭିନେଶ ଫୋଗାଟଙ୍କ ବଡ଼ବାପା ମହାବୀର ଫୋଗାଟଙ୍କ ପ୍ରତିକ୍ରିୟା ମିଳିଛି। ସେ କହିଛନ୍ତି ଯଦି ଭିନେଶଙ୍କୁ ରାଜ୍ୟସଭାକୁ ପଠାଇବା କଥା କହୁଛନ୍ତି ତେବେ ସେ ଗୀତା ଏବଂ ବବିତାଙ୍କୁ କାହିଁକି ପଠାଇ ନାହାନ୍ତି। ବବିତା ରୌପ୍ୟ ପଦକ ଜିତିଥିଲେ ଏବଂ ଗୀତା 2005 ତଥା 2010 କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସରକାରୀ ନିୟମ ଅନୁଯାୟୀ ସେମାନଙ୍କୁ ଡିଏସ୍ପି କରାଯିବାର ଥିଲା, କିନ୍ତୁ ଗୀତାଙ୍କୁ ଇନ୍ସପେକ୍ଟର ଏବଂ ବବିତାଙ୍କୁ ସବ୍ ଇନ୍ସପେକ୍ଟର କରାଯାଇଥିଲା। ପରେ ଗୀତା ଓ ବବିତାଙ୍କୁ କୋର୍ଟରୁ ନ୍ୟାୟ ମିଳିଥିଲା। ଅନ୍ୟପଟେ ଭିନେଶ ଫୋଗାଟ ବର୍ତ୍ତମାନ ଫ୍ରାନ୍ସରେ ଅଛନ୍ତି। ସେ ରାଜନୀତିରେ ପ୍ରବେଶ କରିବା ନେଇ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏଭଳି ପରିସ୍ଥିତିରେ ସମସ୍ତ ପ୍ରଶଂସକ ଭିନେଶଙ୍କ ପରବର୍ତ୍ତୀ ପଦକ୍ଷେପକୁ ଚାହିଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର୍ ଟିଭି।